ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାତୃଭାଷାରେ ଭାଷା ସୋପାନ ପାଠ 5 ପାଠଟିକୁ ପଢ଼ିବା। ଚାଲ ତା ପୂର୍ବରୁ କିଛି ଚିତ୍ର ଏବଂ କିଛି ଶବ୍ଦ ଗୁଡ଼ିକୁ ମଧ୍ୟ ପଢ଼ିବା ଏବଂ ସେ ବିଷୟରେ ଜାଣିବା। ଭାଇ ଭଉଣୀମାନେ, ଏହି ଚିତ୍ରକୁ ଦେଖ। ଏଇଟା କ'ଣ କହିଲ? ମଟର ଗାଡ଼ି ନାଇଁ? ମଟର ଗାଡ଼ି ଉପରେ ବସିଛ ତୁମେମାନେ। ପଢ଼ିବା ଚାଲ, ମଟର। ମଟର। ଏ ପରବର୍ତ୍ତୀ ଚିତ୍ରକୁ ଦେଖ। ଦେଖ, ଏଇଟା ଗୋଟିଏ ପରିବା। ଏଇଟାକୁ ବି ଆମେ କ'ଣ ପଢ଼ିବା କହିଲ? ମଟର। ଏଇଟା ହେଉଛି ମଟର ଚଣା। ଭଲ ଲାଗେ ନା ଖାଇବାକୁ? ହଉ, ପଢ଼ିବା, ମଟର। ମଟର। ଏବେ ଚାଲ ପରବର୍ତ୍ତୀ ଚିତ୍ରକୁ ଦେଖିବା। ଦେଖ, ଏଇଟା କ'ଣ କହିଲ? ଆମେ ବ୍ୟବହାର କରୁ ଗାଧୋଇଲା ବେଳେ, ପାଣି କାଢ଼ିଲା ବେଳେ, ମଗ ନାଇଁ? ପଢ଼ିବା ସମସ୍ତେ, ମଗ। ମଗ। ଏବେ ପରବର୍ତ୍ତୀ ଚିତ୍ରକୁ ଦେଖ। ଦେଖ, ଏହି ଚିତ୍ରରେ ଆମେ କ'ଣ ଦେଖୁଛେ? ମଲମ ଦେଖୁଛେ ନା? ଆମ ଶରୀରରେ କ୍ଷତ ସ୍ଥାନରେ ଆମେ ଏହାର ବ୍ୟବହାର କରିଥାଉ। ପଢ଼ିବା ସମସ୍ତେ, ମଲମ। ମଲମ। ଏବେ ତା ପର ଚିତ୍ରକୁ ଦେଖ। ଦେଖ, ଇଏ ପାଣି ଭିତରେ ରୁହେ। ଇଏ ଗୋଟିଏ ସରୀସୃପ ପ୍ରାଣୀ। କ'ଣ କହିଲ? ହଁ, ମଗର। ପଢ଼ିବା, ମଗର। ମଗର। ଏବେ ଏହି ଚିତ୍ରକୁ ଦେଖ। ଏଥିରେ ଆମେ ସମସ୍ତେ ଲେଖିଥାଉ କାଳି ପୂରେଇକି। କହିଲ କ'ଣ? କଲମ। ପଢ଼ିବା, କଲମ। କଲମ। ଏବେ ଚାଲ ଦେଖିବା ଆମ ପାଇଁ କେଉଁ ଚିତ୍ର ଅଛି। ଦେଖ, ଏଇଟା ମାଟିରେ ତିଆରି। ମା ଏଥିରେ ପିଠା ତିଆରି କରନ୍ତି ଆଉ ରୁଟି ବି ସେକିଥାନ୍ତି। କହିଲ ଏଇଟା କ'ଣ? ପଲମ ନା? ହଉ, ପଢ଼ିବା ତେବେ ଚାଲ, ପଲମ। ପଲମ। ଭଉଣୀମାନେ, ଏବେ ଆଗକୁ ଚାଲ। ଆମ ପାଇଁ କିଛି ଶବ୍ଦ ଅଛି, ସେହି ଶବ୍ଦ ଗୁଡ଼ିକୁ ଆମେ ପଠନ କରିବା। ଏଠି ଦେଖ, ଏଠି ଆମ ପାଇଁ କିଛି ଶବ୍ଦ ଅଛି। ଚାଲ ସେହି ଶବ୍ଦ ଗୁଡ଼ିକୁ ପଢ଼ିବା। ମଗ, ମଲମ, ମଟର, ମକର, ମଗର, ପଲମ, କଲମ, ମନ, ନରମ। ଏବେ ଏହି ଶବ୍ଦ ଗୁଡ଼ିକୁ ତୁମେ ପଢ଼। ମଗ, ମଲମ, ମଟର, ମକର, ମଗର, ପଲମ, କଲମ, ମନ, ନରମ। ଏବେ ଭାଇ ଭଉଣୀମାନେ, ଆମେ ଏବେ ଯେଉଁ ଶବ୍ଦ ଗୁଡ଼ିକୁ ପଢ଼ିଲେ, କହିଲ ପ୍ରତ୍ୟେକ ଶବ୍ଦରେ କୋଉ ଅକ୍ଷର ଏକା ଭଳି ଅଛି? ତୁମେ ନିଶ୍ଚୟ ଜାଣିପାରିଥିବ। କହିଲ। ଗୁରୁମା, ପ୍ରତ୍ୟେକ ଶବ୍ଦରେ ମ ଅକ୍ଷର ଏକା ଭଳି ଅଛି। ତେବେ ଚାଲ ଆମେମାନେ ମ ଅକ୍ଷରରେ ଗୋଲ ବୁଲାଇ ଦେବା। ମଗ, ମଲମ, ମଟର, ମକର, ମଗର, ପଲମ, କଲମ, ମନ, ନରମ। ତେବେ ଭାଇ ଭଉଣୀମାନେ, ଏହି ଯେଉଁ ଶବ୍ଦ ଚିତ୍ର ଆମେ ଦେଖିଲେ, ସେଇ ଶବ୍ଦ ଏବଂ ଚିତ୍ରରେ ଆଜି ଆମେ କୋଉ ଅକ୍ଷର ଶିକ୍ଷା କଲେ ଜାଣିଛ? କହିଲ କୋଉ ଅକ୍ଷର ଆମେ ଶିଖିଲେ? ଗୁରୁମା, ଆମେ ମ ଅକ୍ଷରକୁ ଶିକ୍ଷା କଲେ। ଏ ଭଉଣୀମାନେ, ଏବେ ଆଗକୁ ଆମ ପାଇଁ କିଛି ଆଉ ଶବ୍ଦ, ଚିତ୍ର ଏବଂ ଅକ୍ଷର ରହିଛି। ଚାଲ ତାକୁ ଆମେ ଦେଖିବା ଏବଂ ପଢ଼ିବା। ଏବେ ଏହି ଚିତ୍ରକୁ ଦେଖ। ଏଠି ଆମେ ଗୋଟିଏ କଳସ ଦେଖୁଛେ। କଳସରେ କିଛି ଟଙ୍କା ପଇସା ଦେଖୁଛେ। ଆକୁ ଆମେ ପଢ଼ିବା ଧନ। ଏବେ ସମସ୍ତେ ପଢ଼ିଦିଅ, ଧନ। ଏବେ ପରବର୍ତ୍ତୀ ଚିତ୍ରକୁ ଦେଖ। ଏଠି ଆମେ ଧଳା ଧଳା ରଙ୍ଗର ଫୁଲ ଦେଖୁଛେ। ଏହି ରଙ୍ଗକୁ ଧବଳ ମଧ୍ୟ କୁହାଯାଏ। ଧବଳ କହିଲେ ଧଳା ରଙ୍ଗ। ସମସ୍ତେ ପଢ଼ିବା, ଧବଳ। ଧବଳ। ଆମେ ଆହୁରି ଧଳା ରଙ୍ଗ ଫୁଲ ଦେଖିଛେ, ଟଗର, ମଲ୍ଲି, ରଜନୀଗନ୍ଧା, ଧଳା ମନ୍ଦାର। ହଁ କି ନାଇଁ? ହଁ ନା? ଏବେ ପରବର୍ତ୍ତୀ ଚିତ୍ରକୁ ଚାଲ ଯିବା। ଦେଖ, ଏଇଟା କିଏ? ଆମର ଧୋବା ଆ ଉପରେ ଅସନା କପଡ଼ା ନେଇ ତୁଠକୁ କାଚିବାକୁ ଯାଇଥାଏ। କିଏ ଏଇଟା? ଇଏ ହେଉଛି ଗଧ। ପଢ଼ିବା ସମସ୍ତେ, ଗଧ। ଗଧ। ଭାଇ ଭଉଣୀମାନେ, ଆଗକୁ କିଛି ଶବ୍ଦ ଅଛି। ଚାଲ ସେଇ ଶବ୍ଦ ଗୁଡ଼ିକୁ ପଢ଼ିବା ଏବଂ ସେଇ ଶବ୍ଦରେ ଆମେ କେଉଁ ଅକ୍ଷର ଶିକ୍ଷା କଲେ ସେ ଅକ୍ଷରରେ ଆମେ ଗୋଲ ବୁଲାଇବା। ଧନ, ଧନ, ଧରମ, ଧରମ, ଅଧର, ଅଧର, ଧବଳ, ଧବଳ, ଧର, ଧର, ଗଧ, ଗଧ। ତେବେ ଭାଇ ଭଉଣୀମାନେ କହିଲ, ଆମେ ଯେଉଁ ଆଜି ଏଇ ଶବ୍ଦ ଯେଉଁ ପଢ଼ିଲେ, ଚିତ୍ର ଦେଖିଲେ, ଅକ୍ଷରରେ ଗୋଲ ବୁଲେଇଲେ, କେଉଁ ଅକ୍ଷରକୁ ଶିକ୍ଷା କଲେ କହିଲ? ଗୁରୁମା, ଆମେମାନେ ଥ ଅକ୍ଷରକୁ ଶିକ୍ଷା କଲୁ। ବହୁତ ବଢ଼ିଆ। ଆଗକୁ ଆମ ପାଇଁ ଆଉ କିଛି ଚିତ୍ର ରହିଛି, ଚାଲ ତାକୁ ଦେଖିବା। ପରବର୍ତ୍ତୀ ଚିତ୍ରକୁ ଦେଖ। ଆମେ ସମସ୍ତେ କ୍ଷୀର ପିଉନା? ଦେଖ, କ୍ଷୀର ସିଝିଲା ପରେ ତା ଉପରେ ଯେଉଁ ବସିଥାଏ ତାକୁ କ'ଣ କୁହାଯାଏ? ସର କୁହାଯାଏ। ସର ଖାଇବାକୁ ଭଲ ଲାଗେ ନା? ତୁମେ ଖାଇଛ? ହଉ, ପଢ଼ିବା। ସର, ସର। ଏଇଟା ଦନ୍ତ ସରେ ହେଲା ସର, ଆଉ ତାଲବେଶ ସରରେ ସେଟା ଧନୁ ସରର ତୀର ସର ହେଲା। ଏବେ ଚାଲ ଦେଖିବା ତା ପର ଚିତ୍ର କ'ଣ ରହିଛି। ଦେଖ, ଏଇଟା ଆମେ ପାରିକି ଶୋଇଥାଉ। କ'ଣ କହିଲ? ଜାଣିଛ? ସପ ହେଲା। ଆମେ ସମସ୍ତେ ସପ ପାରିକି ଶୋଇଥାଉ ନା? ପଢ଼ିବା। ସପ। ଏବେ ଚାଲ ପରବର୍ତ୍ତୀ ଚିତ୍ରକୁ ଦେଖିବା। ଦେଖ, ଏଇଠି କିଛି ଫଳ ଅଛି ଆଉ ଗ୍ଲାସରେ କିଛି ପାଣି ଅଛି। ଏଇଟା କ'ଣ କହିଲ? ଫଳର ରସ ନା ସରବତ? ପିଇବାକୁ ଭଲ ଲାଗେ ତ? ଏଇଟା ଫଳର ରସ ବି କହିପାରିବା, ରସ। ଏଇଟା ସରବତ। ପଢ଼ିବା ସମସ୍ତେ, ସରବତ, ସରବତ। ଏବେ ଆଗକୁ ଚାଲ, ଆମ ପାଇଁ କିଛି ଶବ୍ଦ ଅଛି। ସେହି ଶବ୍ଦ ଗୁଡ଼ିକୁ ପଢ଼ିବା ଏବଂ ପ୍ରତ୍ୟେକ ଶବ୍ଦରେ କେଉଁ ଅକ୍ଷର ଏକା ଭଳି ଅଛି ତା ଚାରିପଟେ ଚାରିକୋଣିଆ ତିଆରି କରିବା। ଚାଲ। ସପ, ସର, ସରସ, ସରଗ, କଳସ, ରସ। ଭାଇ ଭଉଣୀ, ଏବେ ତୁମେ ପଢ଼ ଏବଂ ଚାରିକୋଣିଆ ତିଆରି କର। ସପ, ସର, ସରସ, ସରଗ, କଳସ, ରସ। ତେବେ ଭାଇ ଭଉଣୀମାନେ କହିଲ, ଆମେ ଯେଉଁ ଏବେ ଶବ୍ଦ ପଢ଼ିଲେ, ଚିତ୍ର ଦେଖିଲେ, ସେଇ ଶବ୍ଦ ଏବଂ ଚିତ୍ରରେ ଏବେ କେଉଁ ଅକ୍ଷରକୁ ଶିକ୍ଷା କଲେ? ଗୁରୁମା, ଆମେମାନେ ସମସ୍ତେ ଦନ୍ତସ ଅକ୍ଷରକୁ ଶିକ୍ଷା କଲେ। ବହୁତ ସୁନ୍ଦର ଭାଇ ଭଉଣୀମାନେ। ଏବେ ପରବର୍ତ୍ତୀ ଚିତ୍ରକୁ ଦେଖ। ଦେଖ, ଏହାର ରଙ୍ଗ ହେଉଛି ଧଳା ଆଉ ତା ସ୍ୱାଦ ହେଉଛି ଲୁଣିଆ। କହିଲ କ'ଣ? ଚିନି ନୁହେଁ, ଚିନିଟା ଆମ ତା ସ୍ୱାଦ ମିଠା ଲାଗେ। ଏଇଟା କ'ଣ? ଲୁଣ ନା? ଲୁଣକୁ ଆମେ ଆଉ କ'ଣ ପଢ଼ିବା? ଲବଣ। ତ ପଢ଼ିବା ସମସ୍ତେ, ଲବଣ, ଲବଣ। ଏବେ ଚାଲ ଆଉ ଗୋଟେ ଦେଖିବା ଚିତ୍ର। ଦେଖ, ଏଇଟା ବିଲରେ କ'ଣ ହେଇଛି? କେଣ୍ଡା କେଣ୍ଡା ହୋଇ ଧାନ ଫଳିଛି। କୃଷକ ବିଲରେ ଚାଷ କରେ ଆଉ ଫସଲ ଅମଳ କରେ। ତ ଏଇଟା ଆମେ ପଢ଼ିବା ଶବ୍ଦ କ'ଣ? ଫସଲ, ଫସଲ। ଏବେ ଆଗକୁ ଚାଲ, କିଛି ଶବ୍ଦ ପଢ଼ିବା। ଆମ ପାଇଁ କିଛି ନୂତନ ଶବ୍ଦ ରହିଛି। ଦେଖ, ଏବଂ ପ୍ରତ୍ୟେକ ଶବ୍ଦରେ କେଉଁ ଅକ୍ଷର ଅଛି ସେଥିରେ ମଧ୍ୟ ଆମେ ଗୋଲ ବୁଲାଇ ଦେବା। ଚାଲ ପଢ଼ିବା ଆରମ୍ଭ କରିବା। ଲବଣ, ଫସଲ, ଅସଲ, କଲମ, ଅକଲ, ଚପଲ। ଲବଣ, ଫସଲ, ଅସଲ, କଲମ, ଅକଲ, ଚପଲ। ଏବେ ଭାଇ ଭଉଣୀମାନେ କହିଲ, ଆମେ ଏଇ ଯେଉଁ ଶବ୍ଦ ପଢ଼ିଲେ ଏବଂ ଯେଉଁ ଅକ୍ଷରରେ ଗୋଲ ବୁଲେଇଲେ, କେଉଁ ଅକ୍ଷରକୁ ଆମେ ଶିଖିଲେ? ଗୁରୁମା, ମୁଁ କହିବି, ଆମେ ଲ ଅକ୍ଷରକୁ ଶିଖିଲେ। ଆମେ ଲ ଅକ୍ଷରକୁ ଶିଖିଲେ। ତ ଏବେ ଆମେ ଯେଉଁ ଶବ୍ଦ ପଢ଼ିଲେ, ଚିତ୍ର ଦେଖିଲେ, କେଉଁ କେଉଁ ଅକ୍ଷର ଶିକ୍ଷା କଲେ, ଚାଲ ଦେଖିବା ଏବଂ ଜାଣିବା। ଚାଲ ଦେଖିବା। ଦେଖ, ଏଠି ଅକ୍ଷର ଲେଖା ହୋଇଛି। କେଉଁ କେଉଁ ଅକ୍ଷର ଦେଖିଲ? ମ, ଧ, ଲ, ଦନ୍ତସ। ତା ଅର୍ଥାତ୍ ଆମେ ଯେଉଁ କାଳାଂଶ ଆଜି କଲେ, ସେହି କାଳାଂଶରେ ଆମେ ଚାରୋଟି ଅକ୍ଷର ଶିକ୍ଷା କଲେ। ସେ ଅକ୍ଷର ଗୁଡ଼ିକ ହେଲା ମ, ଧ, ଲ ଆଉ ଦନ୍ତସ। ଆଗକୁ ଚାଲ, ଆମ ପାଇଁ କିଛି କାର୍ଯ୍ୟଫର୍ଦ୍ଦ ଅଛି, ସେହି କାର୍ଯ୍ୟଫର୍ଦ୍ଦକୁ ଆମେ କରିବା। 1 ନମ୍ବରରେ କାର୍ଯ୍ୟଫର୍ଦ୍ଦ ଦେଖ, ଚିତ୍ର ଦେଖି ନାମ ଲେଖ। ଏଠି କିଛି ଚିତ୍ର ଅଛି, ସେଇ ଚିତ୍ର ଗୁଡ଼ିକୁ ଦେଖି ତା ନାମ ଆମେ ଲେଖିବା। ଦେଖ, ପ୍ରଥମ ଚିତ୍ର କାହାର ଅଛି? କଲମ। ସେଠି ଆମେ କ'ଣ ଲେଖିବା ନା କଲମ ଲେଖିବା। ଠିକ୍ ଅଛି। ତାପରେ ଚାଲ ନମ୍ବର 2କୁ ଯିବା। ନମ୍ବର 2ରେ ଦେଖ, ଏଠି କିଛି ଅକ୍ଷର ଅଛି, ଧ ମ ଦନ୍ତ ସ ଲ। ଏହି ଅକ୍ଷର ଗୁଡ଼ିକୁ ଆମେ ସୁନ୍ଦର ସୁନ୍ଦର ଅକ୍ଷରରେ 5 ଥର ପଢ଼ିବା ଏବଂ ଲେଖିବା। ଠିକ୍ ଅଛି ନା ଭାଇ ଭଉଣୀ? ଏଇ 2ଟି କାର୍ଯ୍ୟ ଆମେ ଆମ ଖାତାରେ କରିଦେବା। ସମସ୍ତଙ୍କୁ ଧନ୍ୟବାଦ।